ନବମୀ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦୁର୍ଗାଷ୍ଟମୀ ପରଦିନ ହେଉଛି ନବମୀ ତିଥି ନବମୀ ଆପଣଙ୍କର ଅଷ୍ଟମୀ ଯାଉଛି ନବମୀ ଆସୁଛି ଏହି ସମୟରେ ବୈଶାସୁରକୁ ବଧ କରିଥିଲେ ଅସୁର ବିନାଶ ପାଇଁ ନବମୀଟା ହେଉଛି ପ୍ରକୃଷ୍ଟ ତେଣୁ ନବମୀ ତିଥିରେ ଯେଉଁମାନେ ଶକ୍ତି ଉପାସନା କରନ୍ତି ତନ୍ତ୍ର ମତରେ ଯେଉଁମାନେ ପୂଜା ଉପାସନା କରନ୍ତି ସେମାନେ ନବମୀକୁ ଗୁରୁତ୍ୱ ଦେଇକି ପୂଜା କରନ୍ତି ତେଣୁ ନବମୀ ଏକ ସନ୍ଧିସ୍ଥଳ ନବମୀ ଏକ ସନ୍ଧି ପୂଜା ଏବଂ ଅଷ୍ଟମୀ ଯାଉଛି ନବମୀ ଆସୁଛି ଏହି ସନ୍ଧି ସମୟରେ ଦେବୀଙ୍କୁ ଆବାହନ କରିକିରି ଯେତେବେଳେ ମାତୃଶକ୍ତିର ଚେତନାରେ କୃପାରେ ତଳେ ଜଣେ ବଳିଆନ ହେଇଯାଏ ସେତେବେଳେ ସିଏ ଅସୁରକୁ ବିନାଶ କରେ ଅନ୍ୟାୟ ଅନୀତି ଅଧର୍ମକୁ ବିନାଶ କରେ ତେଣୁ ଅନ୍ୟାୟ ଅନୀତି ଅଧର୍ମକୁ ବିନାଶ କରିବା ହେଉଛି ମାତୃଶକ୍ତିର ବୈଶିଷ୍ଟ୍ୟ ମାତୃଶକ୍ତିର ପରମ୍ପରା ତେଣୁ ଦୈବୀ ଶକ୍ତିର କୃପା ରହିଲେ ଆପଣଙ୍କର ନବମୀରେ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ ଏବଂ ନବମୀରେ ଯେହେତୁ ଆପଣଙ୍କର ବଧ କରିକିରି ବିଜୟା ଦଶମୀରେ ବାହୁଡ଼ି ଆସିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ ଏବଂ ବାଣ ଫୁଟେଇକିରି ବିଜୟ ଉଲ୍ଲାସରେ ଆସିଥିଲେ ବୋଲି ବିଜୟା ଦଶମୀ ଦିନ ତେଣୁ ବିଜୟା ଦଶମୀକୁ ଆମେ ଭାରି ମାନୁ ଏବଂ ରାବଣ ପୋଡ଼ି ଦଶମୀ ତିଥିରେ ଆମେ ତାକୁ କରୁଛେ ତେଣୁ ରାବଣ ପୋଡ଼ିର ବୈଶିଷ୍ଟ୍ୟ ହେଉଛି ଯେ ଅନୀତି ଅନ୍ୟାୟ ଅଧର୍ମକୁ ମୂଳୋତ୍ପାଟନ କରି ନୀତି ନ୍ୟାୟ ଧର୍ମର ପ୍ରତିଷ୍ଠା କରିବା।